ଆମେ ଏ ବିଧାନସଭାରେ ଗୃହ ବିଭାଗରେ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ। 2024 ଜୁନ୍ 12 ତାରିଖ ପରଠୁ ଯେବେଠୁ ଆପଣ ସରକାର ଦାୟିତ୍ୱ ନେଲେ, ମହିଳାମାନଙ୍କ ଉପରେ କେତେ ସଂଖ୍ୟାରେ କେଉଁ କେଉଁ ଦଫାରେ ଅତ୍ୟାଚାର କରାଯାଇଛି, ତାକୁ ଟିକେ ସୂଚନା ଦିଅନ୍ତୁ। ଗୋଟେ ସୂଚନା ଆସିଛି। ଆପଣ ସେ ସୂଚନା ଦେଖିଲେ ସାରା ଭାରତ ବର୍ଷରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯିବ। ଆପଣ ଦେଖିବେ, 2024 ଜୁନ୍ ମାସରୁ ଏଇ 2025 ଜୁଲାଇ ଶେଷ ପର୍ଯ୍ୟନ୍ତ, ଏଇ 14 ମାସ ଭିତରେ 37,611, ଅର୍ଥାତ୍ 38 ହଜାର ମହିଳା ନିର୍ଯାତନା ହେଇଛି। ସେଥିରେ ବଳାତ୍କାର ଅଛି, ରେପ୍ ଅଛି, ଆଟେମ୍ପ୍ଟ ଟୁ ରେପ୍ ଅଛି, ମୋଲେଷ୍ଟେସନ୍ ଅଛି ଏବଂ ସେଥିରେ ଆପଣଙ୍କର କିଡ଼ନାପିଂ ବା ଅପହରଣ ଅଛି, ଯେଉଁମାନଙ୍କର ଲାପତା, dowry suicide, dowry homicide, dowry torture, ତା ସାଥିରେ ଏମିତି ସବୁ ହିସାବ କରିକି ଦେଖାଗଲା 37 ହଜାର ଅଛି। ଏବଂ ରେପ୍ ସଂଖ୍ୟା ହେଉଛି, ଯେଉଁଟା ବଳାତ୍କାର ସଂଖ୍ୟା, ସେଇଟା ହେଉଛି 3000, ମାନେ 2933। ଏଇ 14 ମାସ ଭିତରେ 3000 ରେପ୍ କେସ୍ ବର୍ତ୍ତମାନ ହେଇଛି। ଏବଂ ତା ସାଥିରେ ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା 10,000 ପାଖାପାଖି ଏବଂ କିଡ଼ନାପିଂ କେସ୍ ହେଉଛି ବର୍ତ୍ତମାନ 8000 ଉପରେ। ମାନେ 8000 ମହିଳା ବର୍ତ୍ତମାନ ଓଡ଼ିଶାରୁ କୁଆଡ଼େ କିଡ଼ନାପ୍ ହେଇଗଲେ, ତାର ଖବର ବି ନାହିଁ, ଲାପତା ହେଇଗଲେ। ଏବଂ ଡାଉରି ଟର୍ଚର ଆଉ ନନ୍ ଡାଉରି ଟର୍ଚରରେ ସିଏ ବର୍ତ୍ତମାନ 12,000 ପାଖାପାଖି। ଆପଣ ଦେଖନ୍ତୁ, ଗୋଟେ ସରକାର 14 ମାସ ଭିତରେ ଗୋଟେ ଅଲୋଡ଼ା ଏବଂ ଯେଉଁ ରେକର୍ଡ଼ ସୃଷ୍ଟି କଲେ, ସେଇଟା ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା। ମହିଳାମାନେ ଅସୁରକ୍ଷିତ ଭାବରେ ଅଛନ୍ତି। ଘରୁ ଗୋଡ଼ କାଢ଼ିକି ଯିବାକୁ ତାଙ୍କୁ ବର୍ତ୍ତମାନ ଡର ଲାଗିଲାଣି। ତେଣୁକରି ଏ ସରକାର ଏ ଅପକର୍ମ ପାଇଁ ଲଜ୍ଜିତ ହେଇଛନ୍ତି। ତାଙ୍କୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ତୁରନ୍ତ ଏ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଚଳେଇ ପାରୁନାହାନ୍ତି କହିକରି ଗାଦି ଛାଡ଼ନ୍ତୁ।